ଫେଲ୍ ମାରିଛେ ବସୁଧା ଯୋଜନା, ଟାଙ୍କି ହେଇଛେ ହେଲେ ପାଏନ୍ ନାଇଁନ, ପାଏନ୍ ବୁନ୍ଦେ କେବେ ମିଲ୍ବା କାହାକେ ଜନା ନାଇଁନ, ଅଲଗା ଆଡ଼େ ପଚିଶଟା କୁଟୁମ୍ ଲାଗିର ଗୁଟେ ନଲକୁଆଁ, ଡହ ଡ ଖରାନେ ଠିଆ ହେଇଛନ୍ ଲୁକେ। ଇନେ ପ୍ରଶ୍ନ, ଲୁକଙ୍କୁ କେବେ ମିଲ୍ବା ବସୁଧା ଯୋଜନାର ଲାଭ? ଫେଲ୍ ମାରିଛେ ବସୁଧା ଯୋଜନା, ଟାଙ୍କି ହେଇଛେ ପାଏନ୍ ନାଇଁନ, ପଚିଶ କୁଟୁମ୍କେ ଗୁଟେ ନଲକୁଆଁ, ବଢ଼ି ଚାଲିଛେ ଲୁକଙ୍କର ଦୁଃଖ। ବସୁଧାର ବାଟ ଦେଖି ଦେଖି ତଣ୍ଟି ଶୁଖିଗଲାନ, ହେଲେ ଆଏସ୍ତକ ପାଏନ୍ ବୁନ୍ଦେକର ଦେଖା ନାଇଁନ। ଘରେ ଘରେ ଜଲ୍ ଯୋଗାବାର ପୋଷ୍ଟର ଆର୍ କାଗଜପତର ସରିଛେ, ପାଏନ୍ ଟାଙ୍କି ବସିଛେ, ପାଇପ୍ ପୁତା ହେଇଛେ, ହେଲେ ଦେଢ଼ ବଛର ହେଇଗଲାନ, ପାଏନ୍ କେବେ ମିଲ୍ବା କାହାକେ ଜନା ନାଇଁନ। ଏଇଟା ହଉଛେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବକଟପୁର ଗାଁର ଦୁରୁସ। ପଚିଶ କୁଟୁମ୍ ଲାଗିର ଗୁଟେ ହିଁ ନଲକୁଆଁ ଅଛେ, ଦେଖୁନ କେନ୍ତା ପାଏନ୍ ଲାଗିର ଡହ ଡହ ଖରାନେ ଲୁକେ ଠିଆ ହେଇଛନ୍। ପାଏନ୍ ତ ମୁଲେ ନାଇଁ ବାପା, ଟିନେ ପାଏନ୍ ହେ ରୋଲ ଚଟ ଗାଧୁଛୁ, ଆର୍ କେନ୍ ଲୋକ ପାଏନ୍ ନାଇଁ କିଛୁ ନାଇଁ। ଏତେ ପାଇ ସେଟା ବସେଇଛେ ତାର କିଛୁ ଆନବାର ନାଇଁ, ଦୁଇ ବର୍ଷ ହେଇଗଲାନ। ମୋର ଘରେ ଆଣିକରି ଲୁହା ଚାଷ କରି ଗଦେଇ ଦେଲେ, ଆର୍ ଏବେ ଚାଷ କର୍ମା ବସେଇଲେ ଆରୁ ଆଇବାର ନାଇଁ କାହିଁ ନାଇଁ। ମାସକେ ଥରେ କହୁଛେ ଗୋଟେ ଯାହା କାନୁଛେ ରଖି ଦେଉଛେ, ଆର୍ ଗଦ ବଦ ପଲଉଛେ, କାହାକେ ମିଳୁଛେ କାହାକେ ନାଇଁ। ପାର୍ଲା ଲୋକ ମାନେ ଆଣୁଛେ ତ ମୁଁ ନେଇ ପାର୍ଲା ଲୋକ କାହାକେ ପାଇଁ ଫୁଟ ମାରିଦିଅ ବୁଆ ବେଲେ, ସେ ଫୁଟେକ ଦେଲେ ମୁଇଁ ଆଣୁଛେ ଘରକେ ରାନ୍ଧୁଛେ। ଦେଢ଼ ବର୍ଷ ହେଇଗଲା ନା ପାଇପ୍ ଲାଇନ୍ ଟାକି ହେଇ କରି ସବୁ ଘର ଘରକେ ଦେଇଛେ, ମାତ୍ର ପାଣି ଆଇବାର ନାହିଁ। ବିଡ଼ିଓକେ ଜଣେଇଛୁଁ, ବ୍ଲକ୍କେ ଯାଇଛୁଁ, ଜିଆଇକେ ଜଣେଇଛୁଁ, ଚେୟାରମ୍ୟାନ୍କେ ଜଣେଇଛୁଁ, କହିଲେ ଆଜ ହେବା କାଲି ହେବା ଏନ୍ତା ବୋଲିକରି ତ ଠକି ନେଉଛନ୍। ଆରୁ ଖାଲି ପ୍ରଚାର ଭିତରେ ରହିଯାଇଛେ କୋଟି କୋଟି ଟଙ୍କାର ଯୋଜନା, ପାଏନ୍ ଟାଙ୍କି ବନା ହେଇକରି ବଛର ବଛର ହେଇଗଲା, ନହେଲେ ଆଏସ୍ ତକ ପାଏନ୍ ନାଇଁ ଆଏବା। ତିରିଶ ହଜାର ଲିଟର କ୍ଷମତାର ପାଏନ୍ ଟାଙ୍କି ଇହାଦେ ଶୁଖା ପଡ଼ିଛେ। ଖାଲି ଗୋଟିଏ ଗାଁର କଥା ନୁହେଁ, ସେ ଗାଁ ଗାଁନେ ବସୁଧା ଯୋଜନା ଫେଲ୍ ମାରିଛେ। ଖରା ବଢ଼ୁଥିବାର ବେଲ୍କେ ଲୁକେ ଜହ ଡହଲ ବିକଲ ହେଲେନ, ବିଭାଗୀୟ ଅଧିକାରୀମାନଙ୍କର ଠିକାଦାର ପ୍ରୀତି ଲାଗିରି ଲୁକେ ହଇରାଣ ହେଉଛନ୍। ଗାଁନେ ପାଣି ନେଇ ନା ଗୋଟେ ନଲଚୁଆଁ ଅଛେ, ଆର୍ ଏଡ଼େ ବଡ଼ ଗାଁକେ ପାଏନ୍ ହେବାର ନାଇଁ, କି ବେଶୀ ଅସୁବିଧା ନେ ଅଛୁ। ଗାଧବା କାଜି ଟିକେ ବେଶୀ ଅସୁବିଧା ପଡ଼୍ସି, ପିଇବା ପିଇବାକେ ପାଏନ୍ ହେସି, ଏନେ ତେନେ ବନ୍ଦ ମନେ ବନ୍ଦ ବି ନେଇ କି କିଛୁ ନେଇଁ। ଦେଢ଼ ବର୍ଷ ହେଲା ନା ପାଇପ୍ ପାଏନ୍ ଦେମୁ ବୋଲିକରି ପାଇପ୍ ପାଏନ୍ ବି ଦେବାର ନାଇଁ, ପାଇପ୍ ମାନେ ଲାଗିଛେ ଆଜ୍ଞା, ମାତ୍ର ପାଣି ଦେବାର ନାଇଁ। ତା ଦେଢ଼ ବର୍ଷ ପାଖାପାଖି ହେଇଗଲା ନା ଇଏ ନଲ୍ ଫିଟିଂ କରି ବର୍ଷେ ହେଇଗଲା, ଟାଙ୍କି ଗୁଡ଼ି ବି ଗାଁ ଲାଷ୍ଟରେ ବନେଇ ଦେଇଛନ୍। ଏବେ ତ ଇଏ ସେ ଖରା ମାସରୁ ଇଏ ଖରା ମାସ ହେଇଗଲା, କିଛି ପାଣିର କିଛି ସୁବିଧା ନାହିଁ, ଫେର କୁଆଁ ପାଣି ମାନେ ଏବେ ଅଟି କମିଯିବା, ଆମେ ବହୁତ ହନ୍ତସନ୍ତ ହେଇଯିବୁ। ଏଇଟା ତ ଆମେ ଦୁଇ ତିନି ଥର ବି କମ୍ପ୍ଲେନ୍ କଲୁ ନା ଯାଇକିନା ଇଲେକ୍ଟ୍ରି ଅଫିସରେ ବି, ଇଲେକ୍ଟ୍ରି ବାଲେ ବି କରେଣ୍ଟ ଦେଲେ, ସେ ଆମର ଠିକାଦାର ଏକା ଚୁପ୍ ରହିଦେଇଛନ୍। ଆର୍ ଇନେ ପ୍ରଶ୍ନ ଉଠୁଛେ, ଲୋକଙ୍କୁ କେବେ ମିଲ୍ବା ବସୁଧା ଯୋଜନାର ସୁବିଧା, ଆର୍ କେତେ ଦିନ ହଇରାଣ ହେବେ ଗାଁ ଲୋକ? ଜିଲ୍ଲା ପ୍ରଶାସନ ଦେବାକେ ନଜର। କଳାହାଣ୍ଡି ଲାଞ୍ଜିଗଡ଼ ନୁ ଭରତ ବିସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।